Hi friend, Jay Jagannath. Welcome to my channel Pinki Odia vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ହେଉଛି ଛତୁ ତରକାରୀର ପ୍ରିପାରେସନ୍। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଭିଡ଼ିଓ ଏଡ଼ିଟିଂ ପାଇଁ ସମୟ ହେଉନଥିଲା ସାଙ୍ଗମାନେ, ସେଥିପାଇଁ 2 ଦିନ ଲେଟ୍ରେ ଭିଡ଼ିଓଟି ଆସିଲା। ହଉ ତାହେଲେ, କଥାରେ କଥାରେ ରେସିପିଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଦେଖନ୍ତୁ, କଢ଼େଇ ବସାଇ ଦେଇଥିଲି, ସେଇଟା ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ କଢ଼େଇ ଗରମ ହେଲା ପରେ ତେଲ ପକାଇ ଦେଇଥିଲି। ତେଲରେ ଜଷ୍ଟ ଟିକେ ଚିନି ପକାଇଥିଲି କଲର୍ ପାଇଁ। ତାପରେ ପିଆଜ ପକାଇକି ମୁଁ ଭାଜୁଛି ଏବେ। ତ ଦେଖନ୍ତୁ, ପିଆଜ ଭାଜି ହେଉଛି। ତ ପ୍ରାୟ ପିଆଜ ଭାଜି ହେଇସାରିଲାଣି। ଆଉ ତାଇଁରେ ଶୁଖା ମସଲା ଦେବା। ଶୁଖା ମସଲା ପକାଇଲା ବେଳେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ଅଦା ରସୁଣ ପକାଇଲି, ଆଉ ଯେଉଁ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେଇ ଦେଇଥିଲି। ତାପରେ ମସଲା କଷୁଛି। କଷି ହେଲା, କଷି ହେଇଗଲାଣି। କଷି ହେଲା ପରେ ଛତୁ ପକାଇଦେଲି, ଛତୁକୁ ଭାଜିକି ରଖିଥିଲି। ତାପରେ ଚାଲନ୍ତୁ, ମସଲା ସହିତ ଛତୁକୁ କଷୁଛି। ଏଇଟା ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଦେଉଛି, ତ ଟିକେ ଏପଟ ସେପଟ ହେଇଯାଉଛି। ତ କିଛି ଭୁଲ ଭାଲ ହେଲେ କ୍ଷମା କରିଦେବେ ସାଙ୍ଗମାନେ। ଦେଖନ୍ତୁ, ଛତୁ ଆଉ ମସଲା କଷି ହେଇ ହେଇକି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି ନା, ଟେଷ୍ଟ ବି ସେମିତି ହିଁ ହେଇଥିଲା। ତାପରେ ଦେଖନ୍ତୁ, ଏଇଠି ମୁଁ ପକାଇଲି ଟିକେ ଜଷ୍ଟ ଚିନି। ତାପରେ ପକାଇଲି ଲୁଣ ସ୍ୱାଦ ଅନୁସାରେ। ଆମର ସବୁ ତରକାରୀରେ ଟିକେ ଜଷ୍ଟ ହାଲକା ଚିନି ପଡ଼େ, ବହୁତ ନୁହଁ, ଟିକେ ହାଲକା ଚିନି ପଡ଼େ। ତ ଅଭ୍ୟାସ ହେଇଯାଇଛି ନା। ତାପରେ ଚିନି ଲୁଣ ପକାଇଲା ପରେ ମିକ୍ସ କରୁଛି ତାକୁ। ଦେଖନ୍ତୁ, ତାକୁ ମିକ୍ସ ହେଲା ପରେ ଯେଉଁ ଟମାଟୋ ପିଉରି ଯେଉଁ ରଖା ହେଇନଥିଲା, ସେଇଟା ସେ ଯେଉଁ ସେ କଂସାଟାର ପାଣି ଧୋଇକି ତାଇଁରେ ପକାଇଦେବି। ଦେଖନ୍ତୁ, ଛତୁ କଷି ହେଇ ଆସିକି ତେଲ ଛାଡ଼ିବା ଆରମ୍ଭ ହେଲାଣି। ଛତୁ କଷି ହେଇକି ତେଲ ଛାଡ଼ିଲା ପରେ ତାଇଁରେ ଦେଲି ସେ କହୁଥିଲି ଟମାଟର ପାଣି, ମାନେ ମସଲା ପାଣି। କିଛି ଡାଲି ଫାଲି କିଛି କରୁନି ତ, ଖାଲି ଛତୁ ତରକାରୀ ହିଁ କରୁଥିଲି। ତ ସେଥିପାଇଁ ବୋଲି ଟିକେ ମାନେ ଜୁକୁଜୁକିଆ କରିବି ଆଉ ତା ସହିତ ହିଁ ଭାତ ଖାଇଦେବୁ ବୋଲିକି ତାଇଁରେ ଟିକେ ପାଣି ପକାଇଦେଲି, ମସଲାର ପାଣି। ଆଉ ସେଇଟା ସହିତ ହିଁ ଖାଇଥିଲୁ। ବହୁତ ଟେଷ୍ଟି ଲାଗିଥିଲା, ବଢ଼ିଆ ଲାଗିଥିଲା। ଦେଖିବାକୁ ବି ବଢ଼ିଆ ଟେମ୍ପଟିଂ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ। ତ ଦେଖନ୍ତୁ, ଛତୁ ଏପଟେ ଫୁଟିବା ଭିତରେ ମୁଁ ସେ ଆଉ ଗୋଟେ ପଟେ କରୁଥିଲି, ମାନେ ଛତୁର ପକୋଡ଼ାର ପ୍ରିପାରେସନ୍। ସେଇଟା ଆଉ ଭିଡ଼ିଓ କରିନି। ଛତୁ ପକୋଡ଼ା ବି ହେଇଥିଲା, ତାର ଭିଡ଼ିଓ ମୁଁ କରିବା ପାଇଁ ମାନେ ହେଇପାରିଲାନି। କେମିତି କ'ଣ କରିବି ବୋଲିକି କରିପାରିନି। ତ ଦେଖନ୍ତୁ, ଛତୁ ପକୋଡ଼ା କରୁଛି। ଛତୁ ପକୋଡ଼ା ଆଉ କ'ଣ, ମାନେ ଛତୁକୁ ପକାଇକି ତାହିଁରେ ବେସନ, ହଳଦୀ ଆଉ ମସଲା ଟିକେ ଦେଇକି, ଲୁଣ ଟିକେ ଦେଇକି ଗୋଳାଗୋଳି କରିକି ତ ଛାଣୁଛି। ଆଉ ଏତିକି ହିଁ ଛତୁ ପକୋଡ଼ାର ରେସିପି, ପୁରା ସିମ୍ପଲ୍। ଆଉ କ'ଣ, ଏତିକିରେ ହିଁ ଟେଷ୍ଟି ଲାଗିବ ନା। ପକୋଡ଼ା ଜିନିଷ ତ ଯେଉଁଟା ବି ଭଲ ଲାଗିବ, ସେ ଛତୁ ହଉ କି ଫୁଲକୋବି ହଉ, ଚିକେନ୍ ହଉ, ଯାହା ବି ହଉ କି ନୁହଁ ସାଙ୍ଗମାନେ? ତ ଦେଖନ୍ତୁ, ଏପଟେ ମୁଁ ପକୋଡ଼ା ଛାଣୁଛି, ସେପଟେ ଛତୁ ତରକାରୀ ବସେଇଛି, ସେଇଟା ବି ଟିକେ ଟିକେ ଦେଖୁଛି। ଆଉ ଛତୁ ତ ପ୍ରାୟ ପ୍ରାୟ ହେଇ ଆସିଲାଣି, ଦେଖିପାରୁଥିବେ, ପ୍ରାୟ ମାନେ ପାଣି ଶୁଖି ଆସିଲାଣି। ଆଉ ଏମିତି ହିଁ ଜୁକଜୁକିଆ ରହିବ ଛତୁ ତରକାରୀଟା। ବହୁତ ଟେଷ୍ଟି ଲାଗିଥିଲା। ତାପରେ ଏପଟେ ପକୋଡ଼ା ବି ଗୋଟେ ପଟ ହେଇ ଆସିଥିଲା, ତାକୁ ଓଲଟଉଛି। ଭଲ ଲାଗୁଥିଲା ଛତୁ ପକୋଡ଼ା ବି। ଆମର କମ୍ବିନେସନ୍ ଦେଖନ୍ତୁ, ଛତୁ ତରକାରୀ ସହିତ ଛତୁ ପକୋଡ଼ା, ତା ସହିତ ପିଆଜ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ଛତୁ ପକୋଡ଼ା। ତାପରେ ଏପଟେ ଛତୁ ତରକାରୀ ବି ହେଇଯାଇଥିଲା। ତାପରେ ଖାଇବା ପାଇଁ ବଢ଼ାବୁଢ଼ି କରୁଛି। ଆଉ ଦେଖନ୍ତୁ, ଖାଇବାରେ ସେଦିନ ହେଇଥିଲା ଭାତ ଆଉ ଛତୁ ତରକାରୀ ଆଉ ଛତୁ ପକୋଡ଼ା, ତା ସହିତ ଟିକେ ଆଚାର ଆଉ ତା ସହିତ ଟିକେ ପିଆଜ। ବାସ୍, ଏତିକି ହିଁ ଆମର ସେଦିନର ଖାଇବା ହେଇଥିଲା, ଆଉ ମାନେ ମଙ୍ଗଳବାର ଦିନର। ତ ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।